ଯେତେବେଳେ ଯୋଉ କଥା ନା କଣ ଏଥିରୁ ଶିକ୍ଷା କଣ ଏଥିରୁ ଶିକ୍ଷା ପାଇବ? ସେତେବେଳେ କହୁଥିଲା ଠୁଙ୍ଗା ଭୋଗ ଠୁଙ୍ଗା ଖାଇ କିଏ ଖପାଳିଲା, ଏବେ ପଡ଼ୁଛି ଭାଗବତ ଦୋଷ ନୟ ମୋର ଚିତ। ହଉ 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 ଆରମ୍ଭ କର ତମ ପଢୁନା। ଏହିପରି ଅଟେ ମାଗ ତୋର ଖେଳ ଘର, ସତ୍ୟବନ୍ତ ପ୍ରାଣୀକୁ ଯେ କରୁ ତୁ ଉଦ୍ଧାର। ସତ୍ୟ ପଥେ ସଦା ଯେଉଁ କରଇ ଗମନ, ଯାଚି ଦେଉ ତାରେ ତୁହି ମାଗ ଧନ ମାନ। ପାପୀଙ୍କର ମୁଖ ତିଳେ ନ ଜାଣିଣ ମାତ, ନିର୍ଦ୍ଦୟ ଭାବେ ଖଡ଼ଗେ ହାଣୁ ସାଥେ ସାଥ। କରି କରା ଉଣ ଥାଉ ସକଳ ଯେ ତୁହି, ନିଜେ ଜନ୍ମ କରି ପାଳୁ ମୁଖେ କ୍ଷୀର ଦେଇ। ପୁଣି ସମୟରେ ଧରି ସିଂହାରିଣ ବେଶ, ଦୟା ନବହୀନ ତିଳେ ପ୍ରାଣ କରୁ ନାଶ। ମାତା ରୂପେ ସନ୍ତାନକୁ ଦେଇ କ୍ଷୀର ପାନ, ନାରୀ ରୂପେ ସ୍ୱାମୀଙ୍କୁ ଯେ ଦେଉ ପ୍ରୀତି ଦାନ। ଶେଷ କାଳେ ଯୋଗ୍ନୀ ରୂପେ ଖପର ପତାଇ, ପରାଣ ବିନାଶୀ ରକ୍ତ ଶୋଷୁ ମହାମାଇ। ଦେବ ଦେବ ମହାଦେବ ଜଗତ ଈଶ୍ୱର, କାଟି ନ ପାରିଲେ ତହୁଁ ମାୟାକୁ ତୋହର। ଭୟେ ଘରଣୀ ରୂପରେ କରି ନ ଆଦର, କୋଳରେ ବସାଇଥାନ୍ତି ନ କରି ଅନ୍ତର। ତଥାପି ବେଳେ ବେଳେ ସେ ହାରି ଯାଇଛନ୍ତି, ତୋହର ମାୟାରୁ କିଇ ତୋହର। କିବର୍ଣ୍ଣିବି ଅବା ମୁଁ ଯେ ଅଟେ ହୀନ ଛାର, ଶିବ ଜଗତରେ ପିତା ତୁହି ଅଟୁ ମାତା, ସକଳ ଦେବଙ୍କ ଠାରୁ ଅଧିକ କ୍ଷମତା। ବିପଦ ବେଳେ ତୋ ନାମ ଯେ ଜନ ସୁମରେ, ରେଣୁ ପରି ସେ ବିପଦ ଘୁଞ୍ଚି ଯାଏ ତାରେ। ଦୁଷ୍ଟ ଗ୍ରହ ଗଣ ନାମ ଶୁଣିଲେ ତୋହର, ଭୟେ କ୍ଷତିହୀନ କରି ପାରନ୍ତି କାହାର। ଦୁର୍ଗେ ଦୁର୍ଗେ ବୋଲି ସଦା ସର୍ବଦା ଯେ ଡାକେ, କୌଣସି ବିପଦ ତିଳେ ନ ପଶେ ତା ପାଖେ। ମୂର୍ଖକୁ ପଣ୍ଡିତ କରି ପାରୁ ଦୟା ବଳେ, ପଙ୍ଗୁକୁ ଲଙ୍ଘାଇ ପାରୁ ହିମାଳୟ ହେଳେ। ଆଗେ ମାତା ପଛେ ପିତା ଶାସ୍ତ୍ରରେ ଅଛଇ, ମାତାକୁ ପୂଜିଲେ ପିତା ଆସିବେ କଧାଇଁ। ମୁମୂର୍ଖ ହୀନ ଅଧମ କିଛି ନ